ହ୍ୟାଲୋ ନମସ୍କାର, ଆପଣଙ୍କୁ ମହାନ୍ତି କିଚେନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପନିର କ୍ୟାପ୍ସିକମ୍, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ କରିବା ପାଇଁ ମଧ୍ୟ ଖୁବ୍ କମ୍ ସମୟ ଲାଗେ, ଯେମିତିକି ଆମକୁ 10-15 ମିନିଟ୍ ଲାଗିବ ସବୁ ଜିନିଷ ଯଦି ରେଡ଼ି ହୋଇଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମେ ଖାସ୍ କରି ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବା। ବହୁତ ହି ଟେଷ୍ଟି ଜିନିଷ ଆଣ୍ଡ କ୍ୱିକ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ତା ପାଇଁ ଦରକାର ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ କାଟିକି ରଖିନେଇଛି। ଗୋଟେ ସାଇଜ୍ରେ ଏଠି ଦରକାର, ଯେମିତିକି ପନିର, କ୍ୟାପ୍ସିକମ୍ ଆଉ ଟମାଟୋ ସବୁ ଗୋଟେ ସାଇଜ୍ରେ ହିଁ ଦରକାର। ଏଠି ଦରକାର ମୁଁ ପନିର ନେଇଛି, ତାପରେ କ୍ୟାପ୍ସିକମ୍, ଟମାଟୋ, ପିଆଜ, ଅଦା ରସୁଣ ଛେଚା, 2 କଞ୍ଚା ଲଙ୍କା। ଆଉ ଏଠି ପନିରକୁ ମୁଁ ଏମିତି ଲମ୍ବା ଭାବରେ କାଟି ନେଇଛି, ଏଇଟା 250 ଗ୍ରାମ ପନିର। କ୍ୟାପ୍ସିକମ୍ ଗୋଟେ, ଟମାଟୋ 2, ପିଆଜ 2, ଆଉ ଅଦା ରସୁଣ ଛେଚା ଅଳ୍ପ କିଛି, ଆଉ କଞ୍ଚା ଲଙ୍କା 2। ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ମୁଁ ପ୍ୟାନ୍ଟା ବସେଇ ନେଇଛି, ଏବେ ପ୍ୟାନ୍ ଗରମ ହୋଇଗଲେ ମୁଁ ଆଧିରେ 2 ଚାମଚ ତେଲ ଦେଇନେବି। ଆପଣ ଏଇଟା ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ, ସେମିତିକି ଟେଷ୍ଟ ବି କିଛି ଫରକ ଆସିବନି, ବହୁତ ହି ଭଲ ଆସିବ। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଟିକିଏ ଗରମ ହେଲେ ଆମେ ଆଧିରେ ପିଆଜ ପକାଇ ନେବା। ପ୍ରଥମେ ଏଇଟା ବହୁତ ହି ଇଜି ରେସିପି ଆଣ୍ଡ ବହୁତ ସିମ୍ପଲ, ଏଇଟା 10-15 ମିନିଟ୍ ଭିତରେ ଏଇଟା ହୋଇଯିବ। ପିଆଜକୁ ଆମେ ପ୍ରଥମେ ଭାଜି ନେବା, ଏଇଟା ଆମେ ହାଲକା ଭାଜି ନେବା। ଦେଖିପାରୁଥିବେ ମୁଁ ପିଆଜକୁ ଏଠି ବି ଲମ୍ବା ଭାବରେ କାଟି ନେଇଛି। ପିଆଜକୁ ଆମେ ହାଲକା ଭାଜି ନେବା, ଜଷ୍ଟ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ ଏଇଭଳି ପିଆଜଟା ଆମର ଭାଜିବା ଦରକାର, ଟିକେ ସବୁ ଜିନିଷ ଅଧିକ କ୍ରଞ୍ଚି ଥିବା ଦରକାର। ପିଆଜ ଏବେ ଭାଜି ହେଇଗଲା ପରେ ମୁଁ ଏବେ ଅଦା ରସୁଣ ଛେଚା 1 ଚାମଚ, ଆକୁ ବି ମୁଁ ପକାଇଦେବି। ଆକୁ ଜଷ୍ଟ ଆମେ ହାଲକା 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଏବେ ଅଦା ରସୁଣ ତ ଫ୍ରାଏ ହୋଇଯାଇଛି, ଏବେ ମୁଁ କଞ୍ଚା ଲଙ୍କା ଆଉ ଏବେ ଟମାଟୋ ଆଡ୍ କରିଦେଉଛି ଆଧିରେ। ଆକୁ ସେମିତି ଆମେ 2-3 ମିନିଟ୍ ଯେମିତି ଫ୍ରାଏ କରିବା। ଟମାଟୋ ଟିକିଏ ଆମେ ସଫ୍ଟ କରିବା ଟମାଟୋକୁ। ଦେଖନ୍ତୁ ଟମାଟୋ ଆମର ଟିକିଏ ସଫ୍ଟ ହୋଇଯାଇଛି। ଏବେ ଆମେ କ୍ୟାପ୍ସିକମ୍ ପକାଇବା, ଏମିତି ବି ଲମ୍ବା ଭାବରେ କାଟି ନେଇଛି କ୍ୟାପ୍ସିକମ୍କୁ। ଆକୁ ଆମେ ସେମିତି ଫ୍ରାଏ କରିବା 2-3 ମିନିଟ୍ ପର୍ଯ୍ୟନ୍ତ। ଆଧିରେ ଆମେ ଏବେ କ୍ୟାପ୍ସିକମ୍କୁ ଟିକିଏ ଆମେ ସଫ୍ଟ କରିବା ପାଇଁ ଆମେ ଆଧିରେ ଏବେ ସବୁ ମସଲା ଗୁଣ୍ଡ ପକାଇ ନେବା, ଲୁଣ ପ୍ରଥମେ ପକାଇ ନେବା। ଆଧିରେ ବେଶୀ ଫ୍ରାଏ ହେବନି ସବୁ ଯେଉଁ ଜିନିଷ ମୁଁ ପକାଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କୌଣସି ଭେଜିଟେବୁଲ୍ର ଆମର କଲର୍ ଯେମିତି ଚେଞ୍ଜ ହେବନି ସେଇଭଳି ଆମେ ଏଇଟା କରିବା। ତାପରେ ହଳଦୀ 1/2 ଚାମଚ ପକାଇ ନେବି, ଜିରା ଗୁଣ୍ଡ 1/2 ଚାମଚ, ଏଠି ବି ଧନିଆ ଗୁଣ୍ଡ ବି 1/2 ଚାମଚ। ତାପରେ କାଶ୍ମୀରି ଚିଲି ପାଉଡ଼ର ଏଠି 1 ଚାମଚ ପକାଇବା, ଯେମିତିକି ଆମର କଲର୍ ଆସିବ ତରକାରୀର ଭଲ। ତାପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଆକୁ ଆମେ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିନେବା 3-4 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି କ୍ୟାପ୍ସିକମ୍ ଟିକିଏ ଆମର ହାଲକା ସିଝିବା ଦରକାର। କଲର୍ କିନ୍ତୁ ଚେଞ୍ଜ ହେବନି କ୍ୟାପ୍ସିକମ୍ର, ସେମିତି ଗ୍ରୀନ୍ ଥିବ। ଏବେ ଆମେ କଭର୍ କରିନେବା ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିବା, ଦେଖନ୍ତୁ ଏବେ ସବୁ ଜିନିଷ ଆମର ହାଲକା ହାଲକା ଭାବରେ ସବୁ ସିଝି ଯାଇଛି। କ୍ୟାପ୍ସିକମ୍ ବି ଆମର ଟିକିଏ ହାଲକା ହୋଇଯାଇଛି। ଏବେ ଆମେ ଆଧିରେ ପନିର୍କୁ ଆଡ଼୍ କରିନେବା। ଦେଖନ୍ତୁ ଏଇ ଲମ୍ବା ଭାବରେ ମୁଁ ସବୁ ଜିନିଷ କାଟିଲେ ତରକାରୀଟା ଆମର ଲୁକ୍ସଟା ବହୁତ ହି ଭଲ ଆସିଥାଏ।
ଯଦି ଆପଣ ଚାହିଁବେ ସ୍କୋୟାର ଭାବରେ କାଟିବା ପାଇଁ ଠିକ୍ ଅଛି। ଏଇଟା ବହୁତ ହି କ୍ୱିକ୍ ରେସିପି। ଏଇଟା ଦେଖନ୍ତୁ, ଏଇଟା ମୁଁ ମସଲା ସହିତ ପନିରକୁ ଗୋଳେଇ ନେଇଛି। ଏବେ ଆମେ ଟିକିଏ ଘୋଡ଼େଇ ନେବାକୁ ତିନି ଚାରି ମିନିଟ୍, କାରଣ ମସଲା ଗୁରା ପନିର ସହିତ ଟିକିଏ ମିଶିଯିବ, ସେଇଥିପାଇଁ ଟିକିଏ ଫ୍ଲେଭର ଆସିଯିବ। ଦେଖିବା ନେବା, 3-4 ମିନିଟ୍ ତ ହେଇଯାଇଛି, ଏବେ ଦେଖିନେବା। ଏବେ ଦେଖନ୍ତୁ, ଆମେ ପାଣି ଆଧିରେ ମୁଁ ଆଡ଼୍ କରିନି, ଯେଉଁ ଟମାଟୋ ଦେହରେ ଯେଉଁ ପାଣି ଥିଲା ସେଇ ପାଣିଟା ଆପଣ ଚାହିଁଲେ ଏଇଭଳି ଗ୍ରେଭିଟା କରିପାରିବେ, ନହେଲେ ଯଦି ଆପଣ ଶୁଖା ଚାହୁଁଛନ୍ତି ଆଉ ବି ଏମିତି କଷିକିନା ଶୁଖାଇ ପାରିବେ। ଦେଖନ୍ତୁ ଏବେ ତ ପୁରା ରେଡ଼ି ହେଇଗଲା। ଏବେ ଆମ ପନିର କ୍ୟାପ୍ସିକମ୍, ଆକୁ ଆମେ ବେଶୀ ସମୟ ଗୋଳେଇବାନି, ହାଲକା ହାଲକା ଗୋଳେଇବା, ନହେଲେ ପନିର ଗୁରା ଆମର ଭାଙ୍ଗିଯିବ। ଏବେ ତ ହେଇସାରିଛି, ଏବେ ଆମର ଲାଷ୍ଟରେ ଦେବା ଏବେ ଧନିଆ ପତ୍ର, ଜଷ୍ଟ ଗାର୍ନିସିଂ ପାଇଁ ଆଉ ଫ୍ଲେଭର ପାଇଁ। ଧନିଆ ପତ୍ର ଦେଇସାରିଲା ପରେ ଆମେ ଏବେ କିଛିଟା ଗରମ ମସଲା ଦେବା, ଅଳ୍ପ ଅଧ ଚାମଚରୁ ବି କମ୍ ଗରମ ମସଲା। ଏବେ ଆମର ପୁରା ରେଡ଼ି ହେଇଗଲା ପନିର କ୍ୟାପ୍ସିକମ୍, ଟିକିଏ ଆଧିରେ ଗୋଳି ନେବା। ଯଦି ଆପଣଙ୍କୁ ଏଇ ସିମ୍ପଲ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଯେଉଁ ଦେଖାଉଛି ଆପଣ ତା'ର ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଏବେ ପୁରା ରେଡ଼ି ହେଇଗଲା ଆମର ପନିର କ୍ୟାପ୍ସିକମ୍। ଏଇଟା ଆପଣ କରିବାକୁ ଆଉ ହାର୍ଡ଼ଲି 10-15 ମିନିଟ୍ ଲାଗିବ, ଯଦି ଆପଣ ସବୁ ଜିନିଷ ରେଡ଼ି କରି ରଖିଦେଇଥିବେ। ଏବେ ତ ଆମର ହେଇଗଲା, ରହୁଛି, ନମସ୍କାର।